Hi friends, welcome my YouTube channel MSI mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସହଜରେ, ବହୁତ ସହଜ ଉପାୟରେ ଆଉ କମ୍ ଟାଇମ୍ରେ ଆପଣମାନେ କେମିତି କଲରା ଚିପ୍ସ ବନେଇ ପାରିବେ ସେଇଟା ଦେଖିପାରୁଥିବେ। ମୁଁ ଏଠି କଲରାକୁ ଭଲ ଭାବରେ କାଟିକି ପରିଷ୍କାର କରି ଧୋଇ ନେଇଛି, ପତଳା ପତଳା କାଟି ରଖିଛି। ଏଠି ଗୋଟେ 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଦେଉଛି, ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମଇଦା ବି ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଲା ପରେ ସେଇ 2 ଚାମଚ ବେସନକୁ ମୁଁ ଏଠି ଆଡ଼୍ କରୁଛି। ତାପରେ ଆମେ ଆପଣମାନେ ଚାହିଁଲେ କଲରାକୁ ଲୁଣ ଟିକେ ପକାଇକି ତାକୁ ପାଣି ମଧ୍ୟ କାଢ଼ି ପାରିବେ, କିନ୍ତୁ ମୁଁ ଏଠି ଲୁଣ ଦେଇକି, ଯେହେତୁ ଆମେ କମ୍ ସମୟରେ ରଖିବା କରିବା, ତ ସେଥିପାଇଁ ଏଠି ଦେଖିପାରୁଥିବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ମୁଁ ଦେଇଦେଇଛି ଆଉ ସ୍ୱାଦ ହିସାବରେ ଲୁଣ। ଏବେ ଆକୁ ଗୋଳେଇ ନେବା, ପୁରା ମିକ୍ସ କରିନେବା। ଟିକେ କସ୍ତୁରୀ ତାପରେ ମୁଁ ଏଠି ଟିକେ ଟେଷ୍ଟ ଆସିବା ପାଇଁ, ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ତାପରେ ଦେଖିପାରୁଥିବେ ହାତ ସାହାଯ୍ୟରେ ଗୋଳେଇ ନେଉଛି। ଆପଣ ଚାମଚ ସାହାଯ୍ୟରେ ଚାହିଁଲେ ଗୋଳେଇ ନେବେ। ଏମିତି ଗୋଳେଇ 5 ମିନିଟ୍ ଜଷ୍ଟ ଟିକିଏ ପାଣି ମୁଁ ଏଠି ଦେଇଛି। ଆପଣମାନେ ପାଣି ନଦେଲେ ବି ଚଳିବ, ଯେହେତୁ କର୍ଣ୍ଣଫ୍ଲୋର୍ ବେସନଟା ମୁଁ ଏଠି ଆଡ଼୍ କରିଛି। ଟିକେ ପାଣି ନଦେଲେ ସେଇଟା ଟିକେ ଇଏ ଲାଗିବ। ତ କିଛି ସମୟ ପାଇଁ ଆକୁ ଏମିତି ଗୋଳେଇକି ଛାଡ଼ିଦେବା। ତାପରେ ଲାଷ୍ଟକୁ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ସାଙ୍ଗମାନେ, ମୁଁ ଯେମିତି କରେ ସେମିତି ଆପଣମାନଙ୍କ ସହିତ ସେୟାର କରେ। ମୁଁ ଅଲଗା କିଛି ଜିନିଷ ଆଡ଼୍ କରେ ନାହିଁ। ଯେଉଁଟାକି ମୁଁ ଯେଉଁଭଳି ଘରେ ବନାଉଛି ସେଇଭଳି ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ତେଲ ତାତି ଯାଇଛି। ମୁଁ ତେଲ ବସାଇ ନେଇଥିଲି। ତେଲ ତାତିଗଲା ପରେ, ଆଜି ସାଙ୍ଗମାନେ ମୁଁ ବହୁତ ବ୍ୟସ୍ତ ଥିଲି, ମାନେ ହଜବେଣ୍ଡଙ୍କର ଫ୍ରେଣ୍ଡ, ମାନେ ମୋର ଗୋଟେ ଦିଅର ଆସିବାର ଥିଲା ଆଉ ଯାହା ବି ଆସିବାର ଥିଲା, ଏତେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ମାନେ ସେମିତି ଆପଣମାନଙ୍କୁ ଦେଖାଇ ପାରିନି। ତ ଯେତିକି ବି କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଦେଖିପାରୁଥିବେ, ଏମିତି କଲରା ମୁଁ ସବୁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଏମିତି ଛାଣି ନେବି ପୁରା ଇଏ କରିକି। ଏମିତି ଦେଖିପାରୁଥିବେ, ଗୋଟେ 2 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏଇଟା ହେଇ ଆସିଲାଣି। ଆଉ ଗୋଟେ ପଟ ଏମିତି ମୁଁ ଏପଟ ସେପଟ କରିକି ଲଉଟେଇ ଦେଇଛି। ମାନେ ଦେଖିପାରୁଥିବେ, ଏଇଠି ଆମର ପୁରା କଲରା ଚିପ୍ସ ରେଡ଼ି ହେଇଗଲାଣି। ଏଠି ଦେଖିକି ଜାଣିପାରୁଥିବେ, ପୁରା ଯେମିତି ଝଣଝଣ ଝଣଝଣ ଶୁଭୁଛି। କଲରା ଚିପ୍ସ ଇଏ କରିକି ଭାଙ୍ଗିଲେ ପୁରା ମୁଡ଼ୁ ମୁଡ଼ୁ ହେଇ ଭାଙ୍ଗି ହେଇଯାଉଛି ମଧ୍ୟ। ଆଉ ତେଲ ଟିକେ ପିଇ ଯାଇଥିଲା ସାଙ୍ଗମାନେ ଇଏ କରିକି, କିନ୍ତୁ ତାକୁ କିଛି ସମୟ ପରେ ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ କିମ୍ବା ବିଟ୍ ଲୁଣ, ଚାଟ୍ ମସଲା ଦେଇକି ମଧ୍ୟ ଖାଲି ପାଟିରେ ମଧ୍ୟ କଲରା ଖାଇପାରିବେ। କଲରା ତ ଆମ ଦେହ ପାଇଁ ବହୁତ ଭଲ ରହୁଛି। ନମସ୍କାର, ଜୟ ଜଗନ୍ନାଥ।